କାଲି ରାତିରେ ମୁଁ ମିଶ୍ରି ଆଉ ଭୁସିକୁ ପାଣିରେ ପକାଇ ରଖିଥିଲି। କୁହାଯାଏ ମିଶ୍ରି ଆଉ ଭୁସିକୁ ପିଇଲେ ପେଟ ଥଣ୍ଡା ରୁହେ। ଏବେ ଯେଉଁ ଗରମ ହେଉଛି ପେଟଟା ନିହାତି ଥଣ୍ଡା ରହିବା ଦରକାର। ତ ସକାଳୁ ଉଠି ଆମେ ସମସ୍ତେ ମିଶ୍ରି ଆଉ ଭୁସି ପଡ଼ିଥିବା ପାଣିକୁ ପିଇଦେଲୁ। ସକାଳ ଜଳଖିଆରେ ଆମର ଦେଶୀ ଖାଦ୍ୟ ଚୁଡ଼ା ଚକଟା ଟିକେ କରି ଖାଇଦେଲୁ। ଚୁଡ଼ାରେ ଟିକେ ବିସ୍କିଟ୍, ଅମୁଲ, ଚିନି ଆଉ ଲୁଣ ପକାଇ ଚକଟିକି ଖାଇଦେଲୁ। ଏମିତି କାହାକୁ ଚୁଡ଼ା ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ତାପରେ ଇଏ ରେଡ଼ି ହୋଇ ଅଫିସ୍ ବାହାରିଲେ। ମୁଁ କହିଲି ଆଜି କିଛି ଆଣିବନି ନା କ'ଣ? ମୁଁ କହିଲି ଆଜି ବୁଧବାରଟା ଆଉ କିଛି ଆଣିବନି ଆମିଷ ନା? ହଉ ଠିକ୍ ଅଛି, ମୁଁ ଯାଇ ଦେଖେ କ'ଣ ନେଇକି ଆସୁଛି। ତାପରେ ସେ ଗଲେ। ଦେଖିଲା ବେଳକୁ ଆଣିଛନ୍ତି ମାଛ। ମାଛରେ ମାଛ ମୁଣ୍ଡ ଦେଖି ମୋତେ ଭାରି ହସ ଲାଗିଲା। କାହିଁକିନା ମୋ ପୁରୁଣା କଥା ମନେ ପଡ଼ିଗଲା। ଆମେ ଦୁଇ ଭଉଣୀ ଯେତେବେଳେ ଛୋଟ ଥିଲୁ, ମାଛ ମୁଣ୍ଡ ଯେତେବେଳେ ଘରକୁ ଆସେ ଆମେ ଦୁଇ ଜଣ ଯାକ ଝଗଡ଼ା ଲଗାଉ। ମୋ ଭଉଣୀ କହିବ ମୁଁ ଖାଇବି, ମୁଁ କହିବି ନା ମୁଁ ଖାଇବି। ଏମିତି ସବୁବେଳେ ଝଗଡ଼ା ଲାଗେ। ବୋଉ ଥରେ କହିଲା ଠିକ୍ ଅଛି, ମାଛ ମୁଣ୍ଡକୁ ମୁଁ 2 ଭାଗ କରିଦେଉଛି, 2 ଜଣ ଖାଇବ। ଆମେ ଦୁଇ ଭଉଣୀ କହିଲୁ ନା ନା, ମୁଁ ଯଦି ଖାଇବି ମୁଁ ପୁରା ମୁଣ୍ଡ ଖାଇବି, ନହେଲେ ନାହିଁ। ସାନ ବି କହିଲା ନା ମୁଁ ଯଦି ଖାଇବି ଗୋଟା ମୁଣ୍ଡ ଖାଇବି, ନହେଲେ ନାହିଁ। ତାପରେ ବୋଉ କହିଲା ତାହେଲେ କ'ଣ କରିବା? ଠିକ୍ ଅଛି, ଏଥର ଯେଉଁ ମାଛ ମୁଣ୍ଡଟା ଆସିଛି ତାହେଲେ ସାନ ଖାଇଦେଉ, ଆରଥରକ ଯେଉଁ ମାଛ ମୁଣ୍ଡଟା ଆସିବ ତୁ ଖାଇଦେବୁ। ମୁଁ କହିଲି ତାହେଲେ ଠିକ୍ ଅଛି, ଯଦି ଖାଇବି ଗୋଟା ଖାଇବି, ଫାଳେ ମୁଁ ବିଲକୁଲ ବି ଖାଇବିନି। ବଡ଼ ହେଲା ପରେ ଆମେ ଦୁଇ ଜଣଙ୍କ ଚିନ୍ତା ଚେଞ୍ଜ ହୋଇଗଲା। ଆମେ ଆଉ ସେମିତି ଝଗଡ଼ା ବି କରୁନି। ଆଉ ପରିସ୍ଥିତି ସେତେବେଳେ ଚେଞ୍ଜ ହୋଇଗଲା ଯେତେବେଳେ ମୁଁ ଚାଲିଗଲି ଶାଶୁଘର। ଯେତେବେଳେ ଶାଶୁଘରୁ ମୁଁ ଘରକୁ ବୁଲିବାକୁ ଆସେ, ଯଦି କୌଣସି ଜିନିଷ ଆସିଥିବ ତାହେଲେ ସାନ ଭଉଣୀ କହିବ ଆଗ ନାନାକୁ ଦେ, ସିଏ ଯାହା ଖାଇବ ଖାଇବ, ମୋର ଯାହା ହେଲେ ଚଳିବ। ମୁଁ କହିବି ନା ନା, ଆଗ ସାନକୁ ଦେ, ସିଏ ଯାହା ଖାଉ, ମୋର ଯାହା ହେଲେ ଚଳିବ। ସମୟ ସବୁକିଛି ବଦଳେଇ ସେତେବେଳେ ଛୋଟବେଳର ପିଲାଳିଆମିକୁ ବଡ଼ ହେଲା ପରେ ଚିନ୍ତାଧାରାର ପରିପକ୍ୱତା କେତେବେଳେ ଚାଲିଆସେ ଜଣାପଡ଼େନି। ସବୁ ସମୟ ହାତରେ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।